ତାକୁ ବ୍ଲାକ୍ ମ୍ୟାଜିକ୍ ଏମିତି କରେ ତାଠୁ ରୁମାଲ ନେଇଥିଲା ଆଉ କହିଥିଲା କି ଏ ରୁମାଲ ହାଫ୍ ତମର ହାଫ୍ ନମ୍ବର ମୋ ନାଁ ରହିବ ଆଉ ତମେ ମୋତେ କେବେ ଭୁଲି ପାରିବନି। ଆଉ ସେ ପୁଅଟାର ଚୁଟି ବି କଲି ଥିଲା, ତା ଚୁଟି ବହୁତ ଝଡ଼ୁଥିଲା ତ ସେ ତା ସହିତ ଖେଳିକି ତା ଚୁଟି ବି ନେଇଯାଉଥିଲା, ସେଇଥିରୁ ସେ ବ୍ଲାକ୍। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏସ୍କାର ଗୋଟେ ଦମଦାର ଭିଡ଼ିଓକୁ। ଆଜି ଆମେ ଯେଉଁ ଷ୍ଟୋରିଟାକୁ ଶୁଣିବା ସେଟା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଉପରେ ଷ୍ଟୋରିଟା। ଚାଲନ୍ତୁ ଷ୍ଟୋରିଟାକୁ ଷ୍ଟାର୍ଟ କରିବା। ଆଉ ଯଦି ଷ୍ଟୋରିଟାକୁ ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ ଦବେଇ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୋରିଟାକୁ। ଲଭ୍ ଗୋଟେ ଏମିତି ଜିନିଷ ଯେତିକି ଭଲ ପଡ଼େ ଲାଇଫ୍ ସକ୍ସେସଫୁଲ୍ ହେଇଯିବ, ଯେତିକି ଖରାପ ପଡ଼େ ଲାଇଫ୍ ପୁରା ବର୍ବାଦ ହେଇଯିବ। 2022ରୁ ଗୋଟେ ପୁଅଟେ ଥିଲା ଶିବାଂଶ। ସିଏ ଶିବାନୀକୁ ଦେଖିଲା କି ଇନଷ୍ଟାଗ୍ରାମରେ ତା ପ୍ରୋଫାଇଲ୍ ଦେଖିଲା, ତାକୁ ବହୁତ ଭଲ ଲାଗିଲା। ସେଥିପାଇଁ ସେ କ'ଣ କଲା, ସେତିକା ବେଳେ ଶିବାଂଶୀକୁ ହାଏ ପଠାଇଦେଲା ମେସେଜ୍। ଆଉ ସେ ଭାବିଥିଲା କି ରିପ୍ଲାଏ ଆସିବନି ତ, କିନ୍ତୁ କିଛି ସମୟ ଗଲା ପରେ ଶିବାଂଶୀର ରିପ୍ଲାଏ ଆସିଲା। ଆଉ ଶିବାଂଶୀ ବହୁତ ମାନେ ପଜିଟିଭଲି ରିପ୍ଲାଏ ଦେଇଥିଲା, ଭଲ ରିପ୍ଲାଏ ଦେଇଥିଲା। ତାପରେ ସେ ଦୁଇ ଜଣ ଏମିତି କଥା ହେଲେ, ମାନେ ଏମିତି କଥା ହେଲେ ନୁହେଁ, ପାସ୍ କଥା ଲାଗେ କି କିଛି ବି କରିଦେବୁ। ତାପରେ ଏମିତି ଭଲସେ କଥା ହେଇସାରିଲା ପରେ ଠିକ୍ 10-20 ଦିନ ପରେ ସେ ଦୁଇ ଜଣଙ୍କୁ ପ୍ରପୋଜ୍ କରିଦେଲେ। ଆଉ ସେ ଦୁଇ ଜଣ ରିଲେସନସିପ୍ରେ ପଳାଇଲେ। ଠିକ୍ ମାସେ ହେଇଛି, ମାସେ ବି ହେଇନି, ସେ ଝିଅଟା ଯେଉଁ ଥିଲା ଶିବାଂଶୀ, ସିଏ କ'ଣ କରୁଥିଲା, ସିଏ ଏତେ ମାନେ ତାଙ୍କ ଘର ଲୋକଙ୍କ ବିଷୟରେ ଏତେ କହୁନଥିଲା। ଆଉ ସେ ମାସେ ଭିତରେ ମାନେ ବହୁତ ପ୍ରମିସ୍ କରିଦେଲେ କି ଆମେ ବାହା ହେବା, ଘର ଲୋକଙ୍କ ଏମିତି ହେଇଯିବା ସେମିତି ହେଇଯିବା, ମାନେ ସିଏ ବି ଏତେ ଘର ଲୋକଙ୍କ ବିଷୟରେ କହୁଥିଲା। କିନ୍ତୁ ପୁଅଟା ଯିଏ ଥିଲା ଶିବାଂଶ, ସିଏ କ'ଣ କରୁଥିଲା, ସେ ତାଙ୍କ ଘର ଲୋକ ବିଷୟରେ ସବୁ, ଶିବାଂଶର ବାପା ମରିଯାଇଥିଲେ 2015 ମସିହାରେ। କିନ୍ତୁ ତାଙ୍କ ଦିଦି ଯିଏ ସେ ବାହା ହେଇଯାଇଥିଲେ। ଆଉ ସିଏ ତାଙ୍କ ମାଆଙ୍କ ସହିତ ରହୁଥିଲେ। ଆଉ କଲେଜରେ ଠିକ୍ ଆଡ଼ମିସନ୍ ନେବା ଟାଇମ୍ରେ ତାଙ୍କ ଶିବାଂଶୀ ସହିତ କଥାବାର୍ତ୍ତା ହେଉଥିଲେ। ସେ ଶିବାଂଶୀକୁ କିଛି ଦିନ ପରେ ଗୋଟେ ଅଫିସରୁ ଜବ୍ ଆସିଲା। ସିଏ ବି ମାନେ ଭଲ ପାଇବାରେ ପୁରା ଏତେ ଜୁଟଥିଲେ, ସେ ଭାବିନଥିଲେ କି ଏମିତି ହେବ ତାଙ୍କ ସାଙ୍ଗରେ। ତାପରେ ଶିବାଂଶୀ ଯେତେବେଳେ ଅଫିସରେ ଜଏନ୍ କଲା, ସେତେବେଳେ ତାଙ୍କ ବହୁତ ପୁଅ ତା ପଛରେ ଥିଲେ। ତ ସେଠୁ କ'ଣ ହେଲା, ଶିବମ୍ ଆଉ ଶିବାଂଶୀ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଗଲା। ଠିକ୍ 2 ମାସ ପରେ ଶିବାଂଶୀ ଯିଏ ଥିଲା ଶିବମ୍ ସହିତ ବ୍ରେକଅପ୍ କରିଦେଲା। ଆଉ ଗୋଟେ ଡିଫରେନ୍ସ ବି ତାଙ୍କ ଭିତରେ ଥିଲା, ଶିବାଂଶୀ ଶିବମ୍ଠୁ 5 ବର୍ଷ ବଡ଼ ଥିଲା। ତ ଶିବାଂଶୀ ଭାବୁଥିଲା କି ତାଙ୍କ ଘର ଲୋକ ଏଇ କଥାକୁ ନେଇକି ତ ମାନି ନ ପାରନ୍ତି, ଫିର୍ ବି ସେ କଣ୍ଟିନ୍ୟୁ ରଖିଲେ ସେ ରିଲେସନସିପ୍କୁ। ଶିବାଂଶୀ ଶିବମ୍କୁ ଛାଡ଼ିବାର ଠିକ୍ 2 ମାସ ପରେ ତାଙ୍କ ଘରେ ଗୋଟେ ଫ୍ୟାମିଲି ଫଙ୍କସନ୍ ହେଉଥିଲା। ସେଥିରେ ଶିବମ୍ର ମା ଆଉ ଭଉଣୀ ଯାଇଥିଲେ। ସେଠି ତାଙ୍କୁ ଶିବାଂଶୀକୁ ତ ସେମାନେ ଦେଖିନଥିଲେ, କିନ୍ତୁ ଶିବାଂଶୀ ତାଙ୍କ ମା ଭଉଣୀକୁ ଦେଖିଥିଲା। ତ ସେ ଗଲା ତାଙ୍କ ସହିତ, ତାଙ୍କୁ ପ୍ରଣାମ କଲା ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲା। ତାପରେ ସରିଲା ପରେ ଶିବମ୍କୁ ଏ ବିଷୟରେ କିଛି ଜଣାନଥିଲା। ତାପରେ ସକାଳେ ଯେମିତି ତା ମା ଭଉଣୀ ଆସିଲେ ତାଙ୍କ ଘରକୁ, ଭଉଣୀ ତାଙ୍କ ମାନେ ଶାଶୁ ଘରକୁ ପଳାଇଲେ। ଆଉ ସେ କହିଲା କି କାଲି ପାର୍ଟିରେ ତୁମ ମା ଆଉ ଭଉଣୀ ଆସିଥିଲେ, ମୁଁ ତାଙ୍କ ସହିତ ଖାଲି ଗପିଲି। ଆଉ ସେ ଏମିତି ଗଲା କି ମୋର ଭୁଲ ହେଇଯାଇଛି, ମାନେ ବହୁତ ଟେନସନ୍। ସେ ସେଥିପାଇଁ କି ଆସିଥିଲା କି ସେ ଦେଖିଲା କି ସେ ଯେଉଁ ଶିବମ୍ ଥିଲା ତାଙ୍କ ଫ୍ୟାମିଲି ଗୋଟେ ରିଚ୍ ଫ୍ୟାମିଲି। ତ ସେୟା ଦେଖିକି ବି ସେ ଫେରିଲା, କିନ୍ତୁ ଶିବମ୍ ତାକୁ ଏତେ ଧ୍ୟାନ ଦେଲାନି। ସେ ଭାବିଲା ହଁ, ସେ ଟାଇମ୍ରେ ସେ କଲେଜ ବି ଯାଉଥିଲା। ତ ସେ ଭାବିଲା ହଁ, ମୁଁ ବେଶୀ ଟାଇମ୍ ବି ଦେଇପାରୁନି, ସେଥିପାଇଁ ବ୍ରେକଅପ୍ କରିଥିବ। ଆଉ ଭୁଲ ତ ହେଇଯାଏ ସେମିତି, ତ ସେ ତାକୁ ଫେରେ। ତାପରେ ସେ ଭାବିଥିଲା, ତାପରେ ଫେରେ ଯେତେବେଳେ ସେମାନେ ଫେରେ ରିଲେସନସିପ୍ରେ ଆସିଲେ, ମାନେ ମିଶିଗଲେ, ତାପରେ ଠିକ୍ ହେବ। ତାପରେ କିଛି ଦିନ ପରେ ଶିବମ୍ ଯିଏ ଥିଲା ତାକୁ କହିଲା କି କଲ୍ କରିକି କି ଚାଲ ବହୁତ ଦିନ ହେଲା ଦେଖା ହେଇନି, ଦେଖା ହେବା। ସେ ତା ଆଡ଼ୁ ମନା କରିଦେଲା। ସେତେବେଳେ ତ ଜବ୍ ବି ପଳେଇଥିଲା। ତ କିଛି ଦିନ 3-4 ଦିନ ପରେ ଶିବମ୍କୁ ଶିବାଂଶୀ ମେସେଜ୍ କରୁଛି ଚାଲ ଦେଖା ହେବା। ତ ସିଏ ବି ଭାବି ଖୁସି ହେଇଗଲା, ଏତେ ଦିନ ପରେ ଦେଖା ହେବା ଇଏ ହେବା। ସେମାନେ ଯେଉଁଠି ଦେଖା ହେବାକୁ ଯାଇଥିଲେ, ସେଠି ଗୋଟେ ପାର୍କରେ ଯାଇଥିଲେ ଦେଖା ହେବା ପାଇଁ। ଶିବମ୍ ଗଲାକୁ ଟିକେ ଲେଟ୍ ହେଇଗଲା। ଶିବାଂଶୀ ଆଗରୁ ଆସିକି ବସିଥିଲା ସେଠି। ଫାର୍ଷ୍ଟ ଟାଇମ୍ ଶିବମ୍କୁ ସେ ପାଣି ଅଫର୍ କଲା, ଆଉ ଶିବମ୍ ସେ ପାଣି ପିଇଲା। ସେ
ପାଣି ତାକୁ ଟିକେ ଅଜବ ଲାଗିଲା କିନ୍ତୁ ସେ ପିଇଦେଲା। ଶିବାଂଶୀ ସହିତ ସେଦିନ ଦେଖା ହବ ବୋଲି ଏତେ ଖୁସି ଥିଲା, ସେ ଆଉ ଏତେ ଧ୍ୟାନ ଦେଲାନି। ତାପରେ ସେବେଠୁ ସେ ମାନେ ଯେମିତି ଫାଷ୍ଟ ନୂଆ ନୂଆ କପୁଲ୍ ଥାଆନ୍ତି ତ ସେଇଭଳିଆ ସେ ଦୁଇ ଜଣ ମିଶାମିଶି କଲେ, ମିଶିଲେ ମାନେ ନିଜ ପରିବାର ବିଷୟରେ କଥାବାର୍ତ୍ତା ହେଲେ। ସେତେବେଳେ ବି ଶିବାଂଶୀ ତା ପରିବାର ବିଷୟରେ କିଛି କହିଲାନି, ଖାଲି ଏତିକି କହିଲା କି ତାର ଗୋଟେ ଭଉଣୀ ଅଛି ଯେ ବାହା ହେଇସାରିଲାଣି, ଆଉ ଘରେ ତା ମାଆ ଅଛନ୍ତି, ଆଉ ତା ବାପାଙ୍କର ଏକ୍ସପାୟାରୀ ହେଇଯାଇଛି। ସେ ଦୁଇ ଜଣ ଦେଖିଲେ କି ଦୁଇ ଜଣଙ୍କର ବାପା ନାହାନ୍ତି କିନ୍ତୁ ମମି ଅଛନ୍ତି, ଭଉଣୀ ଅଛନ୍ତି, ଦୁଇ ଜଣ ବାହା ହେଇଯାଇଛନ୍ତି। ତାପରେ ସେଦିନ ସେ ଦୁଇ ଜଣ ଘରକୁ ଗଲେ। ଯେ ଶିବମ ଥିଲା ସେ ଆପେ ମାନେ ଶିବାଂଶୀର ପ୍ୟାରେ ପୁରା ପାଗଳ ହେଇଯାଇଥିଲା। ତାପରେ ସେ କ'ଣ ହେଲା ଆଉ ଥରେ 10-20 ଦିନ ପରେ ଦେଖା ହେବାକୁ ପ୍ଲାନ୍ କଲେ। ତାପରେ ସେ ସେଇଠି ପାର୍କରେ ହିଁ ଦେଖା ହେଲେ ସେଦିନ ଶିବାଂଶୀ ତାଙ୍କ ପାଇଁ ଯେଉଁ ବେସନ ଲଡ଼ୁ ନେଇକି ଆସିଥିଲେ। ସେ ଦୁଇ ଜଣ କଥାବାର୍ତ୍ତା ହେଲେ, ଏମିତି ବସିଲେ। କିନ୍ତୁ ଏଇଟା ଗୋଟେ କଥା ଥିଲା, ଶିବାଂଶୀ ଯେତେବେଳେ ଆସେ ତାଙ୍କୁ କିଛି ମାନେ କିଛି ତରକାରୀ ଫରକାରୀ, କେତେବେଳେ ମିଠା, ମାନେ କିଛି ବି ନେଇ ଆସେ। ଆଉ ଶିବମ ଫୁଲ କେତେବେଳେ ଲକେଟ୍ ଫକେଟ୍ ନେଇକି ଯାଏ କି ପୁରା ଏମିତି ତା ପେରେ ପୁରା ପାଗଳ ହେଇଯାଇଥିଲା। ସବୁବେଳେ ବସିକି ତା ବିଷୟରେ ଭାବୁଥିଲା। ଏତେ ପାଗଳ ହେଇଯାଇଥିଲା ସେ କହିଲା କି ସେ ବି ମାନେ ଯାଉଥିଲା କଲେଜ, ପଢ଼ୁନଥିଲା, ପଢ଼ିବାକୁ ଘରକୁ ଆସିକି ବି ଚାହୁଁଥିଲା କିନ୍ତୁ ପଢ଼ି ପାରୁନଥିଲା। ସେ ନିଜେ କହିଲା କି ସେ ଏମିତି ଗୋଟେ ମାନେ ପୁରା ପାଗଳଙ୍କ ଭଳିଆ ହେଇଯାଇଥିଲା। ଆଉ ସେ ଏମିତି ଗୋଟେ କୁକୁର ହେଇଯାଇଥିଲା କି ସେ ଚାହୁଁଥିଲା କି ସବୁବେଳେ ମାଲିକ ଆସୁ, ମୋତେ ବୁଲିବାକୁ ନେଇକି ଯାଉ। ତାପରେ କି ସେମାନେ ପୁରା ମାନେ ଫେରେ କେତେବେଳେ ଶିବାଂଶୀର କଲ୍ ଆସିବ, ଇଏ କରିବ, ତାକୁ ହିଁ ୱେଟ୍ କରିକି ରହୁଥିଲା। ତାପରେ କିଛି ଦିନ ପରେ ତା ଭଉଣୀ ତାଙ୍କ ଘରକୁ ଆସିଲା। ତାପରେ ତା ଜିଜୁ ବି ନଥିଲେ। ସେ କହିଲେ କି ମୋତେ କୁଆଡ଼େ ବୁଲିବାକୁ ନେଇକି ଯାଉନୁ, ବୁଲିବାକୁ ନେଇକି ଚାଲ। ତାପରେ ଶିବାଂଶୀ ଭାବିଲା କି ହଁ ଜିଜୁ ବି ଟାଇମ୍ ଦେଇପାରୁନଥିବେ, ଚାଲ ତାକୁ ବୁଲିବାକୁ ନେଇଯିବା। ସେ ଦୁଇ ଜଣ ମିଶିକି ମଲ୍ ଗଲେ। ମଲ୍ ଯାଇକି ଯେତେବେଳେ ମାନେ ଏଣ୍ଟ୍ରି ନେଲା, ସେ ଦେଖିଲା କି ଯେତେ ବି ଝିଅ ପିଲା ଅଛନ୍ତି ସବୁଥିରେ ତାଙ୍କୁ ମାନେ ଶିବାଂଶୀ ଦେଖାହେଉଛି। ସେ ମାନେ ତାପରେ ସେ ତା ଦିଦି ପଚାରିଲେ କି ତୁ ପାଗଳ ହେଇଯାଇଛୁ ନା କ'ଣ? ତାପରେ ସେ କହିଲା କି ଦେଖିବା ମାନେ କାହାକୁ ତମ ଘରେ କହିନି, ଦିଦି କହିକି ଦେଖେ କ'ଣ ସପୋର୍ଟ ମିଳିବ ଯଦି। ତାପରେ ସେ ମାନେ ଯେତିକି ସବୁ ଜିନିଷ ହେଇଥିଲା ସବୁ ଜିନିଷ ତା ଦିଦିକି ଖୋଲିକି କହିଲା। ତାପରେ ତା ଦିଦି କହିଲା କି ଯଦି ହଁ ତୁ ଯଦି ଭଲ ପାଉଛୁ ତାହେଲେ ମୋତେ ଫଟୋ ଦେଖା, ମୋ ମାଆ ସହିତ କଥା ହେବି, ମାନେ ଆଗକୁ ବାହାଘର ବି ଠିକ୍ ଠାକ୍ ହେଇଯିବ। ତାପରେ ସେ କ'ଣ କଲା, ଶିବାଂଶୀ ଥିଲା ସେ ଫଟୋ ବାହାର କଲା। ଆଉ ତା ଦିଦିକି ଯେତେବେଳେ ଦେଖାଇଲା, ତା ଦିଦି କହିଲା ତୁ ଏଇ ଝିଅଟାକୁ ଭଲ ପାଉଛୁ, ତୁ ପାଗଳ ହେଇଯାଇଛୁ ନା, ଆର ତ ବାହାଘର ସରିଗଲାଣି, ଆର ଡିଭୋର୍ସ ହେଇଛି, ଆଉ ପୁରା ଫ୍ୟାମିଲି ମାନେ ବ୍ଲାକ୍ ମ୍ୟାଜିକ୍ କରନ୍ତି। ଏ କଥା ଯେତେବେଳେ ଶିବମ ଶୁଣିଲା ତା ଗୋଡ଼ ତଳୁ ମାଟି ଖସିଗଲା ଭଳିଆ। ତାପରେ ସେ ଦିଦି କହିଲା କି ଏ ବିଷୟରେ ଆମେ ପରେ କଥା ହେବା। ତାପରେ ସେ ଶିବାଂଶୀକୁ କଲ୍ କଲା, ପଚାରିଲା ତମେ ମାନେ ମ୍ୟାରେଡ଼୍? ସେ କହିଲା ଗୋଟେ ମିନିଟ୍ରେ ହଁ ମାରିଦେଲା। ଆଉ ତା'ର ପୁରୁଣା କଥା ବି ସବୁ ସେଇ ଟାଇମ୍ରେ ମନେ ପଡ଼ିଲା କି ସେ ଦେଖିଥିଲା ଶିବାଂଶୀର ହାତରେ ଏସ୍ ଲେଖା ହେଇଛି, ସେ ଭାବୁଥିଲା ଶିବାଂଶୀର ଏସ୍ ତ। ତାପରେ ସେ କହିଲା କି ତା ଯେଉଁ ପୁଅଟା ନା ତା ନାଁ ଶୁଭମ ଥିଲା, ତ ତାକୁ ନମ୍ବର ମାଗିଲା। ଆଉ ଶିବାଂଶୀ ନମ୍ବର ଦେଲା, ତା ସହିତ କଥା ହେଲା, କହିଲା କି ତୁ ସେ ଝିଅଠୁ ଦୂରରେ ରହିବୁ, ତୁ ଯେତେ ଦୂରରେ ରହିବୁ ସେତେ ଭଲ। ତାପରେ ଶିବାମ ଭାବିଲା କି ମୁଁ ଡିସିସନ୍ ନେଉଛି ସେ ଭୁଲ ନେଉଛି କି ଠିକ୍ ନେଉଛି। ଶିବମର ମାଇଣ୍ଡରେ ଗୋଟେ ଏମିତି ଜିନିଷ ପଡ଼ିଯାଇଥିଲା କି ଶିବାଂଶୀ ତା ପାଇଁ ବହୁତ ପରଫେକ୍ଟ, ଆଉ ସେ ଯଦି ବାହା ହେବ ଏଇ ଝିଅଟାକୁ ବାହା ହେବ, ନହେଲେ ଏଇ ଲାଇଫ୍ରେ ତା ବିନା କିଛି ବି ନୁହଁ। ଗୋଟେ ଥାଏ ନା କି ଭଲ ପାଇବାରେ କି ସମସ୍ତଙ୍କୁ ଲାଗେ କି ତାଙ୍କ ବାଲି ଅଲଗା। ଶିବମ ଯେତେବେଳେ କଲ୍ କାଟିକି ତା ମାଆ ଆଉ ଭଉଣୀ କତିକି ଆସିଲା, ସେ ଜାଣିଲା କି ଏ ଯେଉଁ ଶିବାଂଶୀ କିଏ ତା'ର ବଡ଼ ଭଉଣୀ ଯିଏ ତା ଶିବାଂଶୀର ପୁଅର ସ୍ତ୍ରୀ। ସେ ତା ପୁଅର ଯେଉଁ ପୁଅ ଥିଲା, ତାପରେ ଏମିତି ବ୍ଲାକ୍ ମ୍ୟାଜିକ୍ କରିଥିଲେ ସେମାନେ। ଶିବାଂଶୀର କିଛି ଭଉଣୀ କଥା ହିଁ ମାନୁଥିଲା ସେ, ନା ତା ମାଆ କଥା, କାହା କଥା ସେ କାହାରି ବି କଥା ଶୁଣୁନଥିଲା। ତାପରେ ସେ ଏମିତି ହେଇଥିଲା କି ପାଗଳ କୁକୁର ଭଳିଆ, କିଛି ବହୁତ ଭଲ ଥିଲା, କିଛି ଚାକିରି ବାକିରି କରୁନଥିଲା। ଶିବାଂଶୀ ଏହି କଥାକୁ ନେଇକି ତା ମାଆ ଭଉଣୀ ସହିତ ବହୁତ ଝଗଡ଼ା କଲା। ତାପରେ ତା ଭଉଣୀ ତା ଜିଜୁକୁ ଫୋନ୍ କଲେ। ତାପରେ ତା ଜିଜୁ କହିଲେ କି ତମ ଗୋଟେ ପୁଅ ମେଲ୍ ହେଇକି ତାକୁ ସବୁ ସେ ବୁଝିବ, କିନ୍ତୁ ସେ ଶିବମନେ ତା ଜିଜୁର ବି ଝଗଡ଼ା କରିଦେଲା। ତାପରେ ସେ ତା ଦିଦି ଯିଏ ଥିଲା ସେ ବହୁତ ଟାଇମ୍ ଯାଏ ସେ ସେଠି ଗୋଟେ ସିଟ୍ ବାବା ଥିଲେ, ତାକୁ ପଚାରିଲା 4-5 ମିନିଟ୍ କିଛି କହିଲେନି। ତାପରେ କହିଲେ କି ସେ ବଶୀକରଣ କରୁଛି ତୋ ଭାଇ ଉପରେ, କିନ୍ତୁ ବହୁତ ବଡ଼ କଳା ଜାତ ତା ଉପରେ ବ୍ଲାକ୍ ମ୍ୟାଜିକ୍ କରୁଛି, ସେ ସେଥିପାଇଁ ଏମିତି ହରକତ କରୁଛି।
ଡାଇରେକ୍ଟ ଆସିକି ତା ଭାଇ କହିଲେ କି ତୋ ଉପରେ କଳା ଯାଦୁ ହେଇଛି, ବ୍ଲାକ୍ ମ୍ୟାଜିକ୍ ହେଇଛି ତୋ ଉପରେ। ସେ ଯେତେବେଳେ ଶୁଣିଲା ତାପରେ ତା ମାନେ ତା ଦେହ ବହୁତ ଖରାପ ହେଲା, ବହୁତ ଖାଇବା ପିଇବା ବହୁତ କମ୍ କରିଦେଲା। ସେ ମାନେ ଏତେ ଏମିତି ବହୁତ ଖରାପ ହେଇଗଲା। ତାପରେ ସେ ରାତିରେ ଶୋଇଲା ବେଳେ ସେ ଶୋଇ ବି ପାରୁନଥିଲା। ତାପରେ ସେ ଯେତେବେଳେ ରାତିରେ ଶୋଇବାକୁ ଟ୍ରାଏ କରେ ବାକି ତାକୁ ସେବେଠୁ ଆତ୍ମା ଫାତ୍ମା ଦେଖା ହେବା ଷ୍ଟାର୍ଟ ହେଇଗଲେ। ତାପରେ ସେ ରାତିରେ ଯେତେବେଳେ ଶୁଏ ଲାଇଟ୍ ବନ୍ଦ କରିବା ଲାଗେ, ତାକୁ ସାମ୍ନାରେ କିଏ ଗୋଟେ ବସିଛି ଆଉ ତା ମାରିବାକୁ ବସିଛି। ସେ ଆଖି ବନ୍ଦ କଲେ ମାରିଦେବ। ସେ ସେଇଆ ଭାବି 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 ରାତିରେ ଆଖି ବନ୍ଦ କରେନି, 3ଟା 4ଟା ବାଜିଲା। ତାପରେ ହନୁମାନ ଚାଳିଶା ବୋଲେ। ତାପରେ ସେ ଶୋଇ ହିଁ ପାରୁନଥିଲା। ତାପରେ କିଛି ଦିନ ପରେ ତା ମାନେ ଏକ୍ଜାମ୍ ଆସିଲା। ସେ ଯେତେବେଳେ ମାନେ ସେ 9ଟା 10ଟା ବେଳେ ଶୋଇଗଲା ବି ତାକୁ ସେ ଆତ୍ମାଟା ଦେଖା ହେଉଥିଲା। ତାପରେ ସେ ତାକୁ ଏକ୍ଜାମ୍ ପାଇଁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ତ ସେ ଯେତେବେଳେ ପଢ଼ୁଥିଲା କିନ୍ତୁ 8 ଘଣ୍ଟା 9 ଘଣ୍ଟା ପଢ଼ିବ, ତାପରେ ଏକ୍ଜାମ୍ ହଲ୍କୁ ଗଲେ ସବୁ ଭୁଲିଯିବ। ତାପରେ ଏକ୍ଜାମ୍ ହଲ୍ରେ ବି ଯେତିକି ଝିଅ ପିଲା ଥିଲେ ସବୁଥିରେ ତା ମୁହଁ ଦେଖାଯାଉଥିଲା। ସେ ଭାବିକି କ'ଣ କରିଛି ମୋ ସହିତ। ତାପରେ ସେ ଆଉ ଗୋଟେ ଏକ୍ଜାମ୍ରେ 3 ଘଣ୍ଟା ଏକ୍ଜାମ୍ରେ 40 ମିନିଟ୍ରେ ସାରିଥିଲା। ତାପରେ ତାକୁ ସେଠି ସେ କାନ୍ଦିଲା ବସିକି। ତାପରେ ସେ ଯେଉଁ ଟିଚର୍ ପ୍ରଫେସର୍ ଥିଲେ ସେମାନେ ଆସିକି ପଚାରିଲେ କ'ଣ ହେଲା। ସେ କହିଲା କାହାକୁ ତ କହିହେବନି କି କରିବା, ମୋ ବାପାଙ୍କ କଥା ମନେ ପଡ଼ୁଛି। ତାପରେ ଆସିକି ତା ଦିଦିକି କଲ୍ କଲା। ତାପରେ ତା ଦିଦିକି ସବୁ କଥା କହିଲା ତା ସହିତ ଯାହା ହେଉଛି। ତା ଦିଦି ଯେତେବେଳେ ହରିଦ୍ୱାର ଗଲା ଫେରେ, ସେତେବେଳେ ତା ଯେଉଁ ବାବା ଥିଲେ ତାଙ୍କୁ ପଚାରିଲା। ତାପରେ ସେ ବାବାକୁ ସବୁ କଥା କହିଲା। ସେ ବାବା ମାନେ ଟିକେ ସମୟ ପରେ କହିଲେ କି ସେ ଯେଉଁ ପାଣି ପିଇବାକୁ ଦେଇଥିଲା ସେଦିନ ଯେଉଁ ଫାର୍ଷ୍ଟ ଟାଇମ୍ ସେ ଦେଖା ହେଇଥିଲେ, ସେ ପାଣିରେ ସେ ବହୁତ ଜିନିଷ ଏମିତି ମିଶାଇଥିଲା ଯେଉଁଥିରେ ସେମାନେ କ'ଣ ଥିଲା ସେ ମାନେ ତାକୁ ପୁରା ତା ବଶରେ କରିଦେଇଥିଲା, ପୁରା ତା ଏଥିରେ ପାଗଳ କରିଦେଇଥିଲା ତାକୁ। ତାପରେ କହିଲେ କି ସିଏ ଏମିତି ଯାଉ କି ମନ୍ଦିର ଯାଉ, ସବୁଦିନ ମାନେ 8ଟା ପୂର୍ବରୁ କଦଳୀ ଫଦଳୀ ଚଢ଼ାଉ, ଆଉ ସବୁ ଭଗବାନଙ୍କୁ ମୋତେ ରକ୍ଷା କର, ମୋତେ ରକ୍ଷା କର। ତାପରେ ସେ ଯେତେବେଳେ ମନ୍ଦିର ଯାଉଥିଲା, ତାପରେ କିଛି ଦିନ ପରେ ତା'ର ଏମିତି କମୁଛି, କେତେବେଳେ ହେଉଛି କେତେବେଳେ ହେଉନି, କେତେବେଳେ ଦେଖାଯାଉଛି କେତେବେଳେ ଦେଖାଯାଉନି ଏମିତି। ଯେତେବେଳେ ଶିବ ଆସିଥିଲା, ଶିବାନୀ ନିଜେ ଥିଲା, ସେ ଜାଣିପାରିଲା କି ତା ଯେଉଁ ବ୍ଲାକ୍ ମ୍ୟାଜିକ୍ ୱିକ୍ ପଡ଼ୁଛି। ତାପରେ ସେ କ'ଣ କଲା ନା, ତାପରେ ଶିବାନୀ ଯେହେତୁ ସେ ଶିବମକୁ କଲ୍ କରେ, ଇଏ ତ ପୁରା ମାନେ ପାଗଳ ହେଇଯାଇଥିଲା। ସେତେବେଳେ ତାଙ୍କ ଭିତରେ ବହୁତ ଜୋର ଝଗଡ଼ା ହୁଏ, ଯେମିତି କି ଭଗବାନ ତାକୁ ହେଲ୍ପ କରୁଛନ୍ତି ତା ସହିତ ବ୍ରେକଅପ୍ କରିବାକୁ। ତାପରେ ସିଏ ଯେମିତି ଝଗଡ଼ା ସରିଲା, ତାପରେ କିଛି ଦିନ ପରେ ଶିବାଂଶୀର ଫେରେ ଚାକିରି ଲାଗିଗଲା ଆଉ ତାଙ୍କ ଭିତରେ ବ୍ରେକଅପ୍ ହେଇଗଲା। ସିଏ ଶିବମ୍ ଏକଥା ଭାବିକି ଟିକେ ଖୁସି ଥିଲା, ହଁ ଯାହା ହଉ ଯାହା ପିଛା ଛାଡ଼ିଲା। ଠିକ୍ 10-15 ଦିନ ପରେ ଫେରେ କଲ୍ କରିକି କହିଲା କି ମୋ ଦ୍ୱାରା ଭୁଲ ହେଇଯାଇଛି, ମୋ ଫ୍ୟାମିଲି ମୋତେ ପ୍ରେସରାଇଜ୍ କରୁଛି ବାହା ହେବା ପାଇଁ, ମୋତେ ବାହା ହୁଅ, ଇଏ କର। ତମକୁ କ'ଣ ଲାଗୁଛି ମୁଁ ତମର ବ୍ଲାକ୍ ମାର୍କ। ଆଉ ଶିବମର କିଛି ବି ଜିନିଷ ମନେ ରହୁନଥିଲା। ଶିବମ ସେମିତି ଫେର ପାଗଳ ହେଇଗଲା କି ହଁ ଠିକ୍ ଅଛି ଇଏ କରୁଛି, ମାନେ ଯେମିତି ଫାର୍ଷ୍ଟ ହେଇଥିଲା କି ସେମିତି। ଏମିତିରେ ତ ସବୁ କଥା ଭୁଲି ଯାଉଥିଲା। ତାପରେ ସେ ଯେତେବେଳେ ତା ଦିଦି ମାନେ ସେ ଯେଉଁ ଗୁରୁଜୀ ଥିଲେ ସିଏ କୁହନ୍ତି, ମାନେ ସିଏ ଯେତେବେଳେ କୁହନ୍ତି ତା ଦିଦିକୁ, ତା ଦିଦି ଆସିକି ସବୁ କଥା ଯେଉଁ ମିଠା ପିଠା ଖାଇବା କଥା, ସେ ଯେତେବେଳେ ତା ଦିଦି ଆସିକି କୁହେ ଏ ଶିବମକୁ ପଚାରେ ତୋ ସହିତ ଏମିତି ହେଇଥିଲା, ସେ ଗୁରୁଜୀ ଯାହା ଯାହା କହନ୍ତି ତ ସେ କୁହେ ହଁ ମୁଁ ଏମିତି ହେଇଥିଲା। ତାପରେ ସବୁ ସେ ଭୁଲିଯାଏ ସନ୍ଧ୍ୟା ସୁଦ୍ଧା। ତାପରେ ସେ ଯେତେବେଳେ ଗୁରୁଜୀ ବି ସବୁ କଥା ତା ଭଉଣୀ କହିଲେ, ତାପରେ ଶିବମ୍ କୁହେ କି ସେ ଯେତେବେଳେ ପୂଜାରେ ବସିଥାଏ ସେତେବେଳେ ତାକୁ ଯେତେବେଳେ ତା'ର କଲ୍ ଆସେ ତାକୁ ଲାଗେ କି ତା ପଛରେ କିଏ ଗୋଟେ ତାକୁ କହୁଛି କି ଉଠ ଏଠୁ ପୂଜା କରନି ପଳା। ତାପରେ ତା ଭାରି ଲାଗେ କି ତା ଆଗ ପଛରେ କିଏ ଗୋଟେ ଆତ୍ମା ଫାତ୍ମା ଅଛି। ସେ ବହୁତ ଟେନସନ୍ ବି ହେଇଯାଏ। ବଟ୍ ତା ଦିଦି ଯେତେବେଳେ ପ୍ରାୟ ଟାଇମ୍ ଯାଏ ହରିଦ୍ୱାର, ତ ସେ ଯେତେବେଳେ ହରିଦ୍ୱାର ଗଲା ଫେରେ ତ ସେ ଯେଉଁ ବାବା ଥିଲେ ସେ ବାବାଙ୍କ ସହିତ ଫେରେ କଥା ହେଲା। ସେ ବାବା କହିଲେ କି ସେ ଝିଅଟାର ଫଟୋ ଆଉ ତା ଡେଟ୍ ଅଫ୍ ବାର୍ଥ କେବେ ଆଉ ତା ଡେଟ୍ ଅଫ୍ ଟାଇମ୍ କେବେ ସେଇଟା ଆଣିକି ମୋତେ ଦେବୁ। ସେ ଆଉ ଥରେ ଆସିଲେ ତାପରେ ସେ ଦିଦି ସେମିତି ଗଲା, ପୁରା କଲେକ୍ସନ୍ ଗଲା ତା ରିଲେଟିଭ୍ରେ, ତାପରେ ଆଣିକି ଦେଲା। ତାପରେ ବାବା ଯେତେବେଳେ ତାକୁ ଫଟୋଟାକୁ ଦେଖିଲେ, ସବୁ ଦେଖି ସାରିଲେ, ସିଏ ବି ଚାହିଁଲେନି କି କ'ଣ ସେ ଯେତେବେଳେ ଏକା ସାଙ୍ଗରେ ସବୁ ଜିନିଷ କହିଦେଲେ ତାକୁ ଧକ୍କା ଲାଗିବ। ତ ସେ କିଛି ସମୟ ରହିଲେ, କହିଲେ କି ଇଏ ମାନେ ଯେଉଁ ମୌଲବୀ ଥାଆନ୍ତି, ଯେଉଁ ମୁସଲମାନଙ୍କର ତାଙ୍କୁ ନେଇକି ଏମିତି କରିଛି, ସେ କେହି ତାକୁ ବାହାର କରିପାରିବେନି। ସେ ଯେତେ ପୂଜା ପାଠ କରିବ ସେତେ ହିଁ ସେ ବାହାରିକି ଆସିପାରିବ, ନହେଲେ ଆଉ ତାକୁ କେହି ବି ବାହାର କରିପାରିବେନି। ଲାଷ୍ଟକୁ ନହେଲେ ସେ ଯେଉଁ ଆତ୍ମା ତା ସହିତ ଶିବମକୁ ନେଇକି ପଳେଇବ।
ତାପରେ ଶିବମ୍ ଯାଇଥିଲା ସେ କ'ଣ କଲା ସେ ମାନେ ବହୁତ ଚିନ୍ତାରେ ପଡ଼ିଗଲା। ତାପରେ ସେ ଭାବିଲା କି ଯେମିତି ମୁଁ ବି ପୂଜାପାଠ ଛାଡ଼ିଦେବି ଯଦି ନ କରିବି ମାନେ ବହୁତ ତାହେଲେ ମୁଁ ବଞ୍ଚିବିନି, ମୁଁ ପଳେଇବି। ତାପରେ ସେ ବହୁତ ଏମିତି ପୂଜାପାଠରେ ମଜିଗଲା। ଆଉ 2-3 ଦିନ ବି ନ କରିବ ତାହେଲେ ଫେର୍ ବି ତାକୁ ବ୍ଲାକ୍ ମ୍ୟାଜିକ୍ ତା ବଶରେ କରିଦେବ। ତ ସେ ବହୁତ ପୂଜାପାଠ କଲା। ତ ସେ ଝିଅଟା ତ ଯେଉଁ ତାକୁ କରୁଥିଲା ତା ସହିତ ସେ ସବୁଦିନ ରାତିରେ ନେଇକି କରୁଥିଲା। ଆଉ ସେ କେମିତି କରୁଥିଲା, ସେ ତାଠୁ ସେ ରୁମାଲ ନେଇଥିଲା ଆଉ କହିଥିଲା କି ଫାଳ କରିକି ମୋ ରୁମାଲ ଲଗେଇବି, ଆଉ ମୋ ନାଁ ଲେଖିବି, ତୁମେ କେବେ ମୋତେ ଭୁଲି ପାରିବନି। ଆଉ ତା ଚୁଟି ବି ଟିକେ କଲି ଥିଲା, ତ ଚୁଟିରେ ସବୁବେଳେ ହାତ ମାରେ ଆଉ ତା ଚୁଟି ଉପୁଡ଼େ, ତାକୁ ନେଇକି କରୁଥିଲା। ତାପରେ ଆଉ ଗୋଟେ ଜିନିଷ ବି ସେ ଜଣା ପଡ଼ିଲା କି ଶୁଭମ ଉପରେ ସେ ଝିଅଟା ତ କରୁଥିଲା, ତା ସହିତ ତା ମାମୁଁ ଆଉ ମାଉସୀ କରୁଥିଲେ। କାରଣ ସେ ଦୁଇ ଜଣ ମିଶିକି ତା ବାପାକୁ ମାରିଥିଲେ। ତ ସେଦିନ ଏମିତି ଝଗଡ଼ାରେ ତା ମାମୁଁ ମାଉସୀ କହୁଥିଲେ କି ହଁ ତୋ ବାପାକୁ ମାରିଛୁ, ତୋତେ ବି ଏମିତି ମାରିଦେବୁ। ତ ସେମାନେ ବି କରୁଥିଲେ। ସେ ବହୁତ ଏବେ ପୂଜାପାଠ ଉପରେ ପଶିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ତାପରେ ସେ ପୂଜାପାଠ କରୁଛି, କିନ୍ତୁ ଏଠି ଟିକେ କେତେବେଳେ କେମିତି ତାକୁ ଦେଖାଯାଉଛି। ଆଉ ଗୋଟେ କଥା ଏଠି ମାନେ ତୁମେ କାହା ସହିତ ମାନେ ମିଶୁଛ, ତୁମେ ଭାବନି ତୁମେ ଯେମିତି ଭଲ ସିଏ ବି ସେମିତି ଭଲ ହେଇଥିବ। ବହୁତ ଲୋକ ଖରାପ ବି ଅଛନ୍ତି, ଭଲ ବି ଅଛନ୍ତି। ଆଉ ଦେଖି ଚାହିଁକି ରହିବ। ଆଉ ଏବେ ଆଟ୍ରାକ୍ସନ୍କୁ ବି ବହୁତ ଲୋକ ଲଭ୍ ଭାବୁଛନ୍ତି, ବହୁତ ଏମିତି ବ୍ଲାକ୍ ମ୍ୟାଜିକ୍ ସେଥିପାଇଁ ଦେଖିକି ଜାଣିକି କରିବେ। ଷ୍ଟୋରିଟା ଏଠି ଏଣ୍ଡ ହେଉଛି। ଯଦି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ ତ ଏବେ କରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ବି ଷ୍ଟୋରି ଫଟୋ ଭିଡ଼ିଓ କିଛି ବି ଅଛି, ଆମ ଇନଷ୍ଟାଗ୍ରାମ ID ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ଡେସ୍କ୍ରିପସନ୍ରେ ବି ଅଛି, ଆମକୁ ସେୟାର କରନ୍ତୁ। ଆମେ ନିଶ୍ଚିତ ତାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେୟାର କରିବୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଦମଦାର ଭିଡ଼ିଓରେ।